ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଡାକ୍ତର ମହେଶ ପ୍ରସାଦ ରାଉତ। ଦୀର୍ଘ 35 ବର୍ଷ କାଳ ସ୍ତ୍ରୀ ରୋଗମାନଙ୍କର ଚିକିତ୍ସା ସହିତ ନିସନ୍ତାନ ଦମ୍ପତିମାନଙ୍କର ମୁଁ ଚିକିତ୍ସା କରିଆସୁଅଛି। ବର୍ତ୍ତମାନ ମୁଁ ଏମ୍ପ୍ରିମିସ୍ ଆଇଭିଏଫ୍ ସେଣ୍ଟର, ଭୁବନେଶ୍ୱର ଜୟଦେବଠାରେ କାର୍ଯ୍ୟରତ। ଆପଣମାନେ ସମସ୍ତେ ଜାଣନ୍ତି, ଆଜିର ଦୁନିଆରେ ଏଇ ନିସନ୍ତାନତା ବହୁ ସଂଖ୍ୟାରେ ବଢ଼ି ଚାଲିଛି। ଏଇ ନିସନ୍ତାନତାକୁ ଦିନେ ଆମର ସମାଜ ଆକୁ ଏକ ଈଶ୍ୱରୀୟ ଅଭିଶାପ କିମ୍ବା ଏକ ସାମାଜିକ କଳଙ୍କ ବୋଲି କହୁଥିଲା। କିନ୍ତୁ ଆଜିର ଚିକିତ୍ସା ବିଜ୍ଞାନ ଏହାକୁ ଭୁଲ ପ୍ରମାଣିତ କରିଛି। ଏହା ନିଶ୍ଚିତ ଭାବରେ ଏକ ରୋଗ ବୋଲି ପ୍ରମାଣିତ ହୋଇଯାଇଛି। ଏହି ରୋଗ ପାଇଁ ଉଭୟ ପୁରୁଷ ଏବଂ ସ୍ତ୍ରୀ କିଛି ମାତ୍ରାରେ ଦାୟୀ। ଦେଖନ୍ତୁ, ଯେଉଁ ପୁରୁଷମାନଙ୍କର ଧାତୁ ପତଳା ଥାଏ କିମ୍ବା ଧାତୁରେ ଶୁକ୍ରାଣୁ, ଯେଉଁଟାକୁ ଆମେ ଆଜୁସ୍ପର୍ମିଆ କହୁ, ସେମାନଙ୍କର ଗୋଟେ ଆଡଲ୍ଟହୁଡ଼ରେ ମାନେ ଗୋଟେ ମମ୍ପସ୍ ବା ଯେଉଁଟା ଗାଲୁଆ ବୋଲି ଆମେ ଏମିତି ଥିବ, ହାଇଡ୍ରୋସିଲ୍, ଭେରିକୋସିଲ୍, ହାର୍ନିଆ କିମ୍ବା କୌଣସି ଇଙ୍ଗୁଲୋସ୍କ୍ରୋଟାଲ ସ୍ୱେଲିଂ କିମ୍ବା ପେଲଭିକ୍ ସର୍ଜରୀ ହେଇଥିବ, ଏମିତି ଅନେକ ଗୁଡ଼ିଏ କାରଣ ରହିଛି, ଯାହାଫଳରେ ସେମାନଙ୍କର ଶୁକ୍ରାଣୁ ବହୁ ସଂଖ୍ୟାରେ କମିଯାଏ। ଠିକ୍ ସେମିତି ସ୍ତ୍ରୀ ଲୋକମାନଙ୍କର, ଯେଉଁମାନଙ୍କର ହର୍ମୋନାଲ୍ ଇମ୍ବାଲାନ୍ସ ଥିବ, ପିସିଓଡ଼ି ଥିବ, ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟି ହେଉଛି, ଇଣ୍ଡୋମେଟ୍ରିଓସିସ୍ ରହୁଛି, ଟ୍ୟୁବାଲ୍ ବ୍ଲକେଜ୍ ବି ରହୁଛି, ବାରମ୍ବାର ମିସକ୍ୟାରେଜ୍ ବି ହେଉଛି, ସେମାନେ ଆଇଭିଏଫ୍, ଆଇୟୁଆଇ ମଧ୍ୟ ଫେଲିୟର୍ ହେଉଛନ୍ତି, ଏ ସମସ୍ତ ପ୍ରକାରର ରୋଗମାନଙ୍କର ସବୁ ଚିକିତ୍ସା ଆମର ଏମ୍ପ୍ରିମିସ୍ ଆଇଭିଏଫ୍ ସେଣ୍ଟରଠାରେ ଦକ୍ଷ ଚିକିତ୍ସକ, ଉନ୍ନତମାନର ଚିକିତ୍ସା ପଦ୍ଧତି ଏବଂ ଅତ୍ୟାଧୁନିକ ଲାବୋରେଟୋରୀ ଦ୍ୱାରା ସମ୍ଭବପର ହୋଇଛି। ଆପଣମାନଙ୍କ ପାଇଁ ମୁଁ ଏକ ଖୁସିର ବାର୍ତ୍ତା ନେଇ ଆସିଛି। ଆସନ୍ତା ଅକ୍ଟୋବର ମାସ 15 ତାରିଖ ନ୍ୟୁ ଭଗବାନ ହସ୍ପିଟାଲ, ନିୟର ମୁକ୍ତା କୁଇଂ ପେଟ୍ରୋଲ ପମ୍ପ, କାମାକ୍ଷାନଗରଠାରେ ଏମ୍ପ୍ରିମିସ୍ ଆଇଭିଏଫ୍ ସେଣ୍ଟର ଭୁବନେଶ୍ୱର ତରଫରୁ ଏକ ପରାମର୍ଶ ଶିବିରର ଆୟୋଜନ କରାଯାଉଛି। ଆପଣମାନଙ୍କୁ ତଥା ନିସନ୍ତାନ ଦମ୍ପତିଙ୍କର ବିଶେଷ ଅନୁରୋଧ, ବହୁ ସଂଖ୍ୟାରେ ଆସି ଦକ୍ଷ ଚିକିତ୍ସକଙ୍କର ପରାମର୍ଶ ଏବଂ ଅତ୍ୟାଧୁନିକ ପଦ୍ଧତି ବ୍ୟବହାର କରି ନିସନ୍ତାନ ମୁକ୍ତି ହୋଇ ସନ୍ତାନ ସମ୍ଭବ ହେବା ସଙ୍ଗେ ସଙ୍ଗେ ଖୁସି ଦାମ୍ପତ୍ୟ ଜୀବନ ବିତାଇବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।